ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଯଦି ଆପଣଙ୍କର ଜୋତା ଚୋରି ହେଇଛି, ଯଦି ଜୋତା ଚୋରି ହୁଏ ବା ଚୋରି ହେଇଗଲା, ମନ ଦୁଃଖ କରିବେନି, ଖୁସି ହେବେ। କାରଣ ଆପଣଙ୍କର ଯେଉଁ ଯଶା ଥିଲା, ଏ ଦଶା କଟିଗଲା ବୋଲି ଜାଣନ୍ତୁ। ଆଉ ଯିଏ ଚୋରି କଲା, ଏ ଦଶା ତା ଠେଇଁ ପଡ଼ିବ। ହଁ, ଜୋତା ଚୋରି କଲେ ଶନି ଦଶା ପଡ଼ିଥାଏ ବୋଲି କେହି କେହି ପଣ୍ଡିତ କହିଛନ୍ତି ଏକଥା। ତେଣୁ ମନେ ରଖିବେ ଆଜ୍ଞା, ଚୋରିଟା ତ ସବୁଠୁ ବଡ଼ ପାପ, ଆଉ ଜୋତା ଚୋରିଟା ସବୁଠୁ ଅଧିକ ପାପ ହେଇଥାଏ। କେବେ କାହାରି ଜୋତା କେବେ ଚୋରି କରିବେନି। ଯିଏ ଚୋରି କରେ, ଶନି ଦଶା ତା ଉପରେ ପଡ଼େ। ଆଉ ଯାହାର ଜୋତା ଯାଏ, ତାକୁ ଶନିଙ୍କର ଦଶା ତାକୁ ଛାଡ଼ିକି ଯାଇଥାଏ। ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।